नमो ब्रह्मण्यदेवाय गोब्राह्मण हिताय च जगद्धिताय कृष्णाय गोविंदाय नमो नमः। जय जगन्नाथ। विदग्ध श्रोता मंडली, भागवत ग्रंथकर चर्चा अति सुंदर भाव बहुदिन धरी चली आसी। आमे भागवत ग्रंथरे थिबा विभिन्न प्रसंग को संक्षिप्त भाव आलोचना करि आसुचे। आज आमे आपण मानकर अनुरोध क्रमे जड़े भाई प्रश्न तो नुह अनुरोध करिसंती जे समुद्र मंथन करिवार आवश्यकता कौन थिला एवं समुद्र मंथन सहित आमर जीवनचर्या किभली भावे जड़ित। धन्यवाद भाई। प्रकृत में भागवत रे आमे जो प्रसंग गुड़ी को आलोचना करुचे आमको खुशी लागिबा पाई केवल प्रसंग गुड़िक आमे प्रथम शेष पर्यंत गढ़ी दौचे, किंतु ता भितरे थिबा जो तात्विक सार कथा, जो तात्विक सार कथाटा को समाज को देवाई ये विभिन्न प्रसंग को अवतारणा करा जाइछि, सेटा जानिबा आमे निहाती जरूरी। आपणकर प्रश्न पाई मु निजको गर्व अनुभव करुछि। आसंतु समय अतिबाहित हो जाउछि, आमे चली जावा समुद्र मंथन पर्व को। एवं समुद्र मंथन तो गोटे व्यापक प्रसंग, आमे केवल आलोचना करिबा समुद्र मंथनर आवश्यकता कहीं पड़िला आपणकर अनुरोध अनुसार। षष्ठ मनवंतर जहाँ को आम चाक्षुष मनवंतर बोली कहूँ, सेतेबेले भगवान अजित अवतार ग्रहण करथिले। अर्थात चाक्षुष मनवंतर रे भगवान अजित अवतार ग्रहण करथिले। जो अवतार रे भगवान समुद्र मंथन करी समुद्र सृष्टि होता जो अमृत देवता मानक प्रदान करथिले, सेही कथा आज आम आलोचना करिबा। एवं स्वयं विष्णु जे कि कच्छप रूप मंदराचल पर्वत को पृष्ठरे धारण करथिले, सेही कथा आज आम आलोचना करिबा। भागवत रे परीक्षित महाराज शुकदेव को गोटे प्रश्न पचारिचंती एही समुद्र मंथन पर्व पाई। से प्रश्नटी कौन थिला? कि अर्थे प्रभु जनार्दन कल्पिले समुद्र मंथन केमंते कूर्मरूप धरी पृष्ठेव हिले महागिरी केमंते सर्वदेवगण संतोषे कले सुधापान। बोले आनंद कन्न भगवान की जय। परीक्षितंकर प्रश्न उत्तर थिला सुखदेव महाराजंकर। सुखदेव गोस्वामी कहिले, हे परीक्षित, थरे इंद्र ऐरावत पृष्ठ रे आरोहण करी भ्रमण करुथिले। बाटरे जीवा समय रे दुर्वासा मुनिक सहित तांकर साक्षात हेला। एवं दुर्वासा मुनि जेतेबेले इंद्र को देखि देइचंती खुशी रे गोटे पुष्पमाल प्रदान करिचंती। इंद्र देवता इंद्र महाराज संपत्ति मदरे इति से माने विवेक द्रष्ट हो जाइथिले जे से फूलमालटी को इते बड़ प्रचंड प्रतिभावान ऋषि ठारू पाइथिबा फूलमालटी से कौन कले तांकर जो ऐरावत हस्ती थिला तार शुंढ पाखक फिंगिदेले।
ଐରାବତ ହସ୍ତି ଚିନ୍ତା କଲା ଏ ଫୁଲମାଳଟିର ମୂଲ୍ୟ ବୋଧେ କିଛି ନାହିଁ, ଯେଉଁଥିପାଇଁ କି ମୋ ରାଜା ୟାକୁ ମୋ ପାଖକୁ ଫିଙ୍ଗିଦେଲା। ଐରାବତ ହସ୍ତି ମଧ୍ୟ ସେହି କ୍ରମରେ ଫୁଲଟିକୁ ନେଇକରି ପାଦରେ ଦଳିଦେଲା। ଏଇ କଥାକୁ ଲକ୍ଷ୍ୟ କରୁଥିଲେ ଦୁର୍ବାସା ଋଷି। ଦୁର୍ବାସା ଚିନ୍ତା କଲେ, ହାୟରେ ଇନ୍ଦ୍ର ଦେବତା, ତୁ ମୋର ଏ ଫୁଲମାଳକୁ ଏଭଳି ଅବହେଳା ପ୍ରଦର୍ଶନ କଲୁ ଯେ ତ ଐରାବତ ହାତୀ ନେଇକି ପାଦରେ ଦଳିଦେଲା। ତେଣୁ ଇନ୍ଦ୍ର, ତୁ ଏ ଫୁଲମାଳକୁ ଅବମାନନା କରିନାହୁଁ, ତୁ ଏ ଫୁଲରେ ବାସ କରୁଥିବା ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ଅବମାନନା କରିଛୁ ବୋଲି ଆନନ୍ଦକନ୍ଦ ଭଗବାନ କି। ସେଥିପାଇଁ ମହାଲକ୍ଷ୍ମୀଙ୍କର ଗୋଟିଏ ନାମ ହେଉଛି ପୁଷ୍ପବାସ। ଫୁଲଟିଏ ଆମେ ନାରାୟଣଙ୍କୁ ସମର୍ପଣ କରୁଛେ ମାନେ ନାରାୟଣ ସେ ଫୁଲକୁ ଦେଖି ଖୁସି ହୁଅନ୍ତି। କାହିଁକି ଖୁସି ହୁଅନ୍ତି? ନା ଫୁଲରେ ତାଙ୍କର ସହଧର୍ମିଣୀ, ତାଙ୍କର ଅତି ପ୍ରିୟ ଠାକୁରାଣୀ ମହାଲକ୍ଷ୍ମୀ ବାସ କରନ୍ତି। ତେଣୁ ଫୁଲଟିଏ ଦେଲେ ନାରାୟଣ ମହାପ୍ରଭୁ ଅତି ଆନନ୍ଦର ସହିତ, ଖୁସିର ସହିତ ସେ ଫୁଲକୁ ଗ୍ରହଣ କରନ୍ତି। ଫୁଲକୁ ଦେଖିକି ଭଗବାନ ହସନ୍ତି ବୋଲି ତାଙ୍କର ନାମ ହେଉଛି ପୁଷ୍ପହାସ। ତେଣୁ ଇନ୍ଦ୍ର ଯେତେବେଳେ ଏ ଫୁଲକୁ ଅବମାନନା କରି ତଳେ ପକାଇ ଦେଇଛନ୍ତି, ଦୁର୍ବାସା ଋଷିଙ୍କର କୋପ ବଢ଼ିଗଲା। ପ୍ରଚଣ୍ଡ କୋପୀ ଦୁର୍ବାସା ଋଷି ଅଭିଶାପ ଦେଲେ ଇନ୍ଦ୍ରଙ୍କୁ। କ'ଣ ଦେଲେ? ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ। ସମ୍ପତ୍ତି ମଦରେ ବିବେକ ଦ୍ରଷ୍ଟ ହୋଇଥିବା ମଣିଷ ଯେଉଁ ପର୍ଯ୍ୟନ୍ତ ଦରିଦ୍ର ନ ହେଇଛି ତାର ବିବେକ ଉଦୟ ହୁଏ ନାହିଁ। ଦୁର୍ବାସା ଋଷି ଏଇ କଥା ଅନୁଭବ କରିଥିଲେ। କହିଲେ, ଇନ୍ଦ୍ର ଦେବତା ସମ୍ପତ୍ତି ମଦରେ ବିହଳିତ ହେଇକରି ଆଜି ଏ ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ଅବହେଳା ପ୍ରଦର୍ଶନ କଲା ଏବଂ ମୋତେ ମଧ୍ୟ ଅବହେଳା କଲା। ତେଣୁ ଆକୁ ଦରିଦ୍ର କରିଦେବା ହେଉଛି ନିହାତି ଜରୁରୀ। ତେଣୁ ସାଧୁସନ୍ଥ ଯାହା ଦିଅନ୍ତି ସେଟା ସଦ୍ଭାବର ସହିତ, ଆନନ୍ଦର ସହିତ, ଭକ୍ତିର ସହିତ ସେ ଜିନିଷକୁ ଗ୍ରହଣ କରିବା ଦରକାର। କିନ୍ତୁ ତାକୁ ମନା କରି, ତାକୁ ଅବହେଳା କରି, ତାକୁ ଅସମ୍ମାନ କରି ଯେଉଁ ବ୍ୟକ୍ତିମାନେ ସମାଜରେ ଚଳନ୍ତି, ଗୁରୁଜନମାନଙ୍କର କଥାକୁ ହେଉ, ସାଧୁସନ୍ଥମାନଙ୍କର କଥାକୁ ହେଉ, ତାଙ୍କ ଦ୍ୱାରା ଦତ୍ତ ଉପହାରକୁ ହେଉ ଯେଉଁମାନେ ଅବମାନନା କରନ୍ତି, ସେମାନେ ଭବିଷ୍ୟତରେ ଦରିଦ୍ର ହୁଅନ୍ତି। ସେଇ କଥା ହିଁ ଇନ୍ଦ୍ରଙ୍କ ଜୀବନରେ ଘଟିଲା। ଦୁର୍ବାସାଙ୍କର ଅଭିଶାପରେ ଇନ୍ଦ୍ର ଦରିଦ୍ର ହୋଇଗଲେ। ତେଣୁ ସ୍ୱର୍ଗ ରାଜ୍ୟ କ'ଣ ହେଲା? ଯେତେବେଳେ ଦରିଦ୍ର ହୋଇଗଲେ ଦେବତାମାନେ, ଇନ୍ଦ୍ର ଦରିଦ୍ର ମାନେ ଦେବତାମାନେ ବି ଦରିଦ୍ର। ତେଣୁ କ'ଣ ହେଲା ନା ଦୈତ୍ୟମାନେ ସ୍ୱର୍ଗ ଆକ୍ରମଣ କରିଦେଲେ ଏବଂ ସେ ସ୍ୱର୍ଗ ରାଜ୍ୟ ଆଉ ଦେବତାଙ୍କର ହେଇକି ରହିଲା ନାହିଁ। ତେଣୁ ସ୍ୱର୍ଗ ରାଜ୍ୟ ଫେରି ପାଇବା ପାଇଁ ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କଲେ। ସେ ହରି ଅବ୍ୟୟ ଈଶ୍ୱର ଆମ୍ଭେ ଯେ ଶରଣ ତାହାର। ଭଗବାନଙ୍କ ପାଖରେ ଇନ୍ଦ୍ରାଦି ଦେବତାଗଣ ଯାଇକରି ଶରଣ ପଶିଛନ୍ତି। ହେ ହରି, ଏ ଦରିଦ୍ରତାରୁ ଉଦ୍ଧାର କରନ୍ତୁ। ଏଇ ରାକ୍ଷସମାନଙ୍କ କବଳରୁ ଆମ ସ୍ୱର୍ଗକୁ ରକ୍ଷା କରନ୍ତୁ। ଭଗବାନ କହିଲେ, ଦେବତାମାନେ, ଦରିଦ୍ର ଅବସ୍ଥାରୁ ସ୍ୱଚ୍ଛ ଅବସ୍ଥାକୁ ଆସିବାକୁ ହେଲେ ତୁମମାନଙ୍କୁ ଧନର ଆବଶ୍ୟକତା ରହିଛି। ସେ ଧନ ମିଳିବ କେଉଁଠୁ? ସେ ଧନ ଗୁପ୍ତ ଭାବରେ ସମୁଦ୍ର ଭିତରେ ରହିଛି। ତେଣୁ ଦେବତାମାନେ ସମସ୍ତେ ମିଶି ଏ ସମୁଦ୍ରକୁ ମନ୍ଥନ କଲେ। ଏ ସମୁଦ୍ର ଭିତରୁ କିଛି ଧନ ବାହାରିବ ଏବଂ ତାକୁ ନେଇ ତୁମେ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ। ଐଶ୍ୱର୍ଯ୍ୟ ପ୍ରାପ୍ତ ହେଲେ ହିଁ
ତୁମେ ବଳବାନ ହେବ। ବଳବାନ ହେଲେ ହିଁ ତୁମେ ଅସୁର ମାନଙ୍କୁ ପରାସ୍ତ କରିପାରିବ। ତେଣୁ ଭଗବାନ ସମୁଦ୍ର ମନ୍ଥନ କରିବାର ଆଦେଶ ଦେଲେ। ଭଗବାନ କହିଲେ ସମୁଦ୍ର ମନ୍ଥନରୁ ଯେଉଁ ଅମୃତ ମିଳିବ ସେଟା ମୁଁ ତୁମକୁ ପିଆଇବି। ସେ ଅମୃତ ପାନ କଲେ ହିଁ ତୁମେ ସେ ଶକ୍ତି ଆଉ ସାମର୍ଥ୍ୟ ପାଇବ, ଅମରତ୍ୱ ପାଇବ, ଯାହାକି ଦେବତାମାନେ ତୁମମାନଙ୍କୁ କସ୍ମିନି କାଳେ ମାରିପାରିବେ ନାହିଁ। ଆଉ ସମୁଦ୍ର ମନ୍ଥନ କଲାବେଳେ ତୁମେ ରାକ୍ଷସମାନଙ୍କୁ ମଧ୍ୟ ନେବ, କାରଣ ଶତ୍ରୁ ହେଲେ ମଧ୍ୟ ସେମାନଙ୍କର ସହଯୋଗରେ କାର୍ଯ୍ୟଟି କରିବ। କାରଣ ଭଲ କାର୍ଯ୍ୟଟିଏ କରିବାକୁ ଗଲାବେଳେ ପ୍ରଥମେ ବାଧକ ସାଜନ୍ତି ଶତ୍ରୁ। ତେଣୁ ଶତ୍ରୁମାନଙ୍କୁ ଯଦି ସେ କାର୍ଯ୍ୟରେ ନେଇଯିବ ତୁମ ପାଇଁ ଆଉ ବାଧକ ବୋଲି ଗୋଟେ ଜିନିଷ କିଛି ରହିବ ନାହିଁ। ତେଣୁ ଦୈତ୍ୟମାନଙ୍କ ସହିତ ମିତ୍ରତା କରି ତୁମେ କ'ଣ କରିବ? ସେମାନଙ୍କର ପ୍ରଶଂସା ଗାନ କରିବ। ସେମାନେ ହେଉଛନ୍ତି ଅଭିମାନୀ। ଅଭିମାନୀ ବ୍ୟକ୍ତିକୁ ସବୁବେଳେ ପ୍ରଶଂସା କରିକି ନିଜର କରିବା ଦରକାର। ତେଣୁ ହେ ଦେବତାମାନେ ରାକ୍ଷସମାନଙ୍କ ସହିତ ସହଯୋଗ କରି ମିତ୍ରତା କରି ତାଙ୍କର ପ୍ରଶଂସା ଗାନ କରି ତାଙ୍କର ପ୍ରଶସ୍ତି ଗାନ କରି ତାଙ୍କୁ ଏ କାର୍ଯ୍ୟରେ ଲଗେଇ ଦିଅ। ତେଣୁ ଯାହାକୁ ଜ୍ଞାନ ରୂପୀ ଭକ୍ତି ରୂପୀ ଅମୃତ ମିଳିବ ସେ ତ ଅମର ହେଇଯିବ। ତେଣୁ ଉଭୟ ଦେବତା ଏବଂ ଦୈତ୍ୟକୂଳ ଆଜି ସମୁଦ୍ର ମନ୍ଥନ କରିବା ପାଇଁ ଲାଗି ପଡ଼ିଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ଭାଗବତ କୁହନ୍ତି, କ'ଣ କୁହନ୍ତି? ଅମୃତ ଅର୍ଥେ ଯତ୍ନ କର, ଯେ ପାନେ ହୋଇବ ମୋର। ମନ୍ଦରାଚଳ ପର୍ବତ ମନ୍ଥନ ଦଣ୍ଡ କରାଗଲା। ବାସୁକୀ ନାଗକୁ ରଜୁ କରିଦିଆଗଲା। ଏ ସଂସାରଟା ହେଉଛି ଠିକ୍ ସମୁଦ୍ର ଭଳି। ଭାଇଙ୍କର ଗୋଟେ ପ୍ରଶ୍ନ ଥିଲା, ସାମାଜିକ ଆମର ଜୀବନଚର୍ଯ୍ୟା ସହ କିଭଳି ଭାବେ ସମୁଦ୍ର ମନ୍ଥନ ପ୍ରସଙ୍ଗ ସମ୍ବନ୍ଧିତ। ଆମର ମଧ୍ୟ ଗୋଟେ ଜୀବନ ସାଗର ଅଛି, ଗୋଟେ ସଂସାର ଅଛି। ଏ ସଂସାର ସାଗରକୁ ଆମକୁ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ମନ୍ଥନ କରିବାକୁ ପଡ଼ିବ। ଯେଉଁଭଳି ଭାବରେ ଦେବ ଆଉ ଅସୁର ମିଶି ସମୁଦ୍ର ମନ୍ଥନ କଲେ ଆମ ଭିତରେ ଥିବା ଏ ଯେଉଁ ଦେବ ଭାବ ଆଉ ଅସୁର ଭାବ ସିଏ ଯିଏ ଥାଉନ୍ତୁ ନା କାହିଁକି ଦୁଇ ଶକ୍ତିକୁ ଏକତ୍ରିତ କରି ଆମର ଏ ସଂସାର ସାଗରକୁ ମନ୍ଥନ କରିବାକୁ ପଡ଼ିବ। ତେଣୁ ସମୁଦ୍ର ମନ୍ଥନ, ଭାଇ ଆପଣଙ୍କ ଉତ୍ତର ହେଉଛି ସମୁଦ୍ର ମନ୍ଥନ ହେଉଛି ଆମର ଜୀବନ ମନ୍ଥନ। ସଂସାର ସମୁଦ୍ରକୁ ମନ୍ଥନ କରି ଯିଏ ଜ୍ଞାନ ଏବଂ ଭକ୍ତି ରୂପୀ ଅମୃତ ପାନ କରିପାରିବ ସେ ହିଁ ଅମର ହେବ। ଯେମିତି ସମୁଦ୍ର ମନ୍ଥନ କରି ଉଦ୍ଭୂତ ହେଉଥିବା ଅମୃତକୁ ଯେମିତି ଦେବତାମାନେ ପାଇ ଅମରତ୍ୱ ଲାଭ କଲେ, ଆମେ ମଧ୍ୟ ସଂସାର ସାଗରକୁ ମନ୍ଥନ କରିବା ପାଇଁ ପ୍ରଚେଷ୍ଟା କରିବା ଦରକାର। ଆଉ ସେଇ ଭିତରୁ ଯେଉଁ ଭକ୍ତି ରୂପୀ ଜ୍ଞାନ ରୂପୀ ଅମୃତ ମିଳିବ ତାକୁ ଆମେ ପାନ କରି ଅମର ହେଇଯିବା। ତେବେ ଦୈତ୍ୟ ଆଉ ଦେବତା ଏମାନେ ଉଭୟ ମିଶି ସମୁଦ୍ର ମନ୍ଥନ କରିବାକୁ ଲାଗିଲେ। କ'ଣ ହେଲା ନା, ଏ ଯେ ମନ୍ଦର ମହୀଧର ମନ୍ଥନ ଦଣ୍ଡ ଏହା କର, ବାସୁକୀ ନାଗ ରଜୁ କରି ମନ୍ଥନ ଦେବା ସୁରେ ଧରି। ମନ୍ଥର ଯେଉଁ ମନ୍ଥନ କଲେ ସେମାନେ ମନ୍ଦର ପର୍ବତକୁ ଗୋଟେ ଦଣ୍ଡ କଲେ। ମନଟା ଯଦି ଆମର ମନ୍ଦରାଚଳ ପର୍ବତ ହେବ ତାହେଲେ ପ୍ରେମ ରୂପକ ରଜୁଟା ହେବ ବାସୁକୀ ନାଗ। ଦୁଇଟି ଦୃଶ୍ୟ ଆପଣଙ୍କ ଆଗରେ ମୁଁ ଅବତାରଣା କରୁଛି। ଗୋଟେ ପଟେ ଦେବାସୁର ମିଶି ସମୁଦ୍ର ମନ୍ଥନ କରୁଛନ୍ତି, ଅନ୍ୟପଟେ ଆମ ଜୀବନକୁ ଆମେ କେମିତି ମାନସ ମନ୍ଥନ କରିବା, ଜୀବନ ମନ୍ଥନ କରିବା। ଆମ ମନରୂପକ ମନ୍ଦରାଚଳ ପର୍ବତକୁ ଆମେ କ'ଣ କରିବା ନା ଖୁଆ ଦଣ୍ଡ ଭଳିଆ ତାକୁ ସ୍ଥିର କରିବାକୁ ପଡ଼ିବ ଏବଂ ପ୍ରେମ ରୂପକ ରଜୁରେ ତାକୁ ମନ୍ଥିବାକୁ ପଡ଼ିବ।
ତେବେ କ'ଣ ହେବ ନା ମନ୍ଦରାଚଳ ପର୍ବତ ଯେମିତି ମନ୍ଥନ କାର୍ଯ୍ୟରେ ସହାୟତା କରିବା ପାଇଁ ସେ ଗୋଟେ ପୃଷ୍ଠପୋଷକତା ଯୋଗେଇଲା, ଆମର ସେମିତି ମନ୍ଥନ କାର୍ଯ୍ୟ କଲାବେଳେ ଆମକୁ ପୃଷ୍ଠପୋଷକତା ଯୋଗେଇବ କିଏ? ନା ସିଏ ହେଉଛି ମନ। ଏବଂ ମନ୍ଥନ କାର୍ଯ୍ୟ ଚାଲିଥିଲା ବେଳେ କ'ଣ ହେଲା ନା ମନ୍ଦରାଚଳ ପର୍ବତ ସମୁଦ୍ର ଭିତରେ ବୁଡ଼ିବାକୁ ଆରମ୍ଭ କଲା ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ସେତେବେଳେ କ'ଣ କଲେ? ସ୍ୱୟଂ ବିଷ୍ଣୁ କୁର୍ମ ଅବତାର ଗ୍ରହଣ କରି ମନ୍ଦର ପର୍ବତକୁ ନିଜ ପୃଷ୍ଠ ଉପରେ ଧାରଣ କଲେ। ଆମ ମନକୁ ମଧ୍ୟ ମନ୍ଦର ପର୍ବତ କରିକି ସ୍ଥିର କରିକି ରଖିଲା ବେଳେ କେବେ ନା କେବେ ମଧ୍ୟ ଆମ ମନ ମଧ୍ୟ ତଳକୁ ଦବିଯିବାର ସମ୍ଭାବନା ଅଛି, ଯେଉଁଭଳି ଭାବେ ଦବି ଯାଉଥିଲା ମନ୍ଦର ପର୍ବତ। ତେଣୁ ମନ୍ଦର ପର୍ବତକୁ ସ୍ଥିର କଲା ଭଳି ଯେଭଳି ପ୍ରଭୁ ଗୋଟେ ଆଧାର ହେଇକରି ଅବତାର ନେଲେ, ଗୋଟେ କୁର୍ମ ଅବତାର ଗ୍ରହଣ କଲେ, ଆମର ମନକୁ ସ୍ଥିର କରିବା ପାଇଁ, ମନ ଯେତେବେଳେ ଟଳମଳ ହେଇଯିବ ନା ସେତେବେଳେ ତାକୁ ସ୍ଥିର କରିବା ପାଇଁ ଆମକୁ ମଧ୍ୟ ଗୋଟିଏ ଆଧାର ଦରକାର। ସେଥିପାଇଁ ଆପଣ ଦେଖିଥିବେ ବୈଦିକ ସଂସ୍କୃତିରେ, ଆମର ହିନ୍ଦୁ ପରମ୍ପରାରେ ବିଭିନ୍ନ ପ୍ରକାରର ମୂର୍ତ୍ତି ପୂଜାର ଆୟୋଜନ କରାଯାଇଛି। ମୂର୍ତ୍ତିଟିଏ, ପ୍ରଭୁଙ୍କର ମୂର୍ତ୍ତିଟିଏ ରଖିଦେଲେ ସେଇଟା ହେଉଛି ଗୋଟେ ଆଧାର, ଏବଂ ସେ ମୂର୍ତ୍ତି ପାଖରେ ଆମର ମନକୁ ସ୍ଥିର କରି ଆମେ ପ୍ରଭୁଙ୍କ କଥା ଚିନ୍ତା କରିପାରିବା। ତେଣୁ ଆମେ କ'ଣ କରିବା ନା ନିରାଧାର ଯେଉଁ ମନଟା ଆମର, ଏଇଟା ସଂସାର ସାଗର ଭିତରେ ବୁଡ଼ିଯାଏ। ଆମ ମନଟା ହେଉଛି ନିରାଧାର। ତେଣୁ ଏ ମନକୁ ଆଧାରଯୁକ୍ତ କରିବାକୁ ହେଲେ ଆମକୁ ଠିକ୍ ସେଇଭଳି କୁର୍ମ ରୂପୀ ଭଗବାନଙ୍କ ଭଳିଆ ଭଗବାନଙ୍କର ଗୋଟେ ରୂପକୁ ଆଧାର ରୂପରେ ମନ ଭିତରେ ରଖିବାକୁ ପଡ଼ିବ। ଏବଂ ଯେତେବେଳେ ସମୁଦ୍ର ମନ୍ଥନ ଚାଲିଛି, ମନ୍ଦର ପର୍ବତ ଯେତେବେଳେ ଅସ୍ଥିର ହୋଇଛି, ସେତେବେଳେ ଭଗବାନ କ'ଣ କରିଛନ୍ତି? ପାତାଳେ କୁର୍ମ ରୂପ ଧରି ପୃଷ୍ଠେ ସାଇ ମହାଗିରି ଉଠିଲେ ଘେନିଗିରି ବର ତୀରେ ଦେହେ ଖନ୍ତି ଦେବାସୁର। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ।